ହେଲେ କି ପ୍ରମାଣ ଅଛି ମୋ ପାଖରେ? ମୁଁ ନିର୍ଦ୍ଦୋଷ ବୋଲି ମୋ ପାଖରେ କି ପ୍ରମାଣ ଅଛି? ନାହିଁ, ମୁଁ ଘର ତ ଚାଲିଯିବି, ଚାଲିଯିବି। ମୋ ବାବା ମାକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି। ମୁଁ ବହୁଲ ତୋଠି ଆଜି ଦେଖି ଚାଲ ତୋ ପୁଅଟି କେତେ କଷ୍ଟ ପାଉଛି। ଗାଁ ଛାଡ଼ି ସହରକୁ ଆସିଲେ ଯେ ସହରରେ ଗୋଟେ ମିଠା ମିଛ ପାଖରେ ମୁଁ ବନ୍ଧା ପଡ଼ିଯାଇଛି। ତୁ କହିଲୁ ବୋଉ ତୋ ପୁଅ ଚୋର ହେଇପାରେ, ତୋ ପୁଅ କଣ ମଣିଷ ମାରିପାରେ। ଏମାନେ ମତେ ମଣିଷ ମରା ସଜେଇ ଦେଲେ ଲୋ, ଏମାନେ ମତେ ମଣିଷ ମରା ସଜେଇ ଦେଲେ। କୋଉଠି ଅଛୁ ଲୋ ବୋଉ? ମତେ ଟିକେ ସେ ଗୀତଟା ନେଇ ଶୁଆଇ ଦିଅନ୍ତୁ, ମତେ ଟିକେ ଗୀତ ନେଇ ଶୁଆଇ ଦେଲ ବୋଉ, ମତେ ସେ ଗୀତଟା ନେଇ ଶୁଆଇ ଦେ। गीत मो बो गाउला मो देवकी बो कहूला ए गीत पूरा मो बो गाउला जी मते जन्म देछि से जाउला बड़ी कहूला मो बो किसी दिन तले मरी गला आ ताकू से कहि गला मो दशोदा माटा आम गारे नई बड़ी आसिता आ से नई बड़ी गई से आत्महत्या कर देला आत्महत्या कर देला एबेरी मो बहुत खोजुछु हाँ आउ ताकू ती पाई जाए ताकू पचारिबी ए मो हाँ तोर कोन मो कथा मने पड़ी काहे बतन गपई रास्ता कोड़े ठोपाड़ी देलु काहे कि बतन के जान तो छुआ पड़ी देलु तो मां जी के नेनी तने मत नहीं तो पचारिबी लो निश्चय पचारिबी मुताकू निश्चय पचारिबी हम तो मां जणा कहूची ये मोरा हाय नाल सजा होता है अरे जे तो बोले तू को कोई फुटबॉल को फेंकिला सेटा मार हो गोटा है कहानी अरे तू तो भगवान को डाकुची हे भगवान से होती बताऊ से मरी जाई था तू मां को भी काय कहूचे हां एकी पाई कहूची से रे बंचे का आम पाखर गोटे नहीं जीवने वाह
또 아빠를 감동을 아니 수라요 기는 수라요 모두 내게 속에 있어 애들이 일단 수라요 뭐지 자자리 경가 ভাসি자 নৌকা বড় ভাসি자 মহানদীর নীরে নাচি নাচি তোমার নাচি নাচি আরে মতে রাখছি তা শাস্তি হলো পাই দেখো সত্য হয়ে পাতাই বলছি সত্য কথা জানলে তবে আমি মুন্ড পিটে মরে যাব जो विषय ধর কাকু তুমি অন্তিমে পুরেছো সেই তোমাকে ছোট মারতে আমার জীবনকে বিশাল ব্যাপার দিয়েছি এই কথা জানলে তবে মানে কি কাপড় হয়ে যাব পারবো না কোন এমনি কই যাও তো এলো তুই সেবিত করি আর ওসে মানে যা কিছু দিছো করতে তুই কোথায় মরে সবড়া এই তুই কোথায় কোনি আসে ভাই তুই কোথায় পাপি তুই বড় বাবা মন চলে তো পড়ে দিয়েছি আর তো ভাই কে এমনি কাহিনী কইছো তোমার এই গো তোমার নিজ পুরো জীবন নেছি না ভাই ওরা দেখো তোমার এই ভাই ও নিজ ভাই গো মারে আমি তো করছি আমি তো করছি বিচার করছি আমি তো করছি তাহলে দেখো দেখো দেখ ଇଏ ସବୁ ମିଛ ଆରେ ଆଜିକାଲି ଦୁନିଆରେ ମିଛକୁ ସତ ବୋଲି ପ୍ରମାଣ କରିବା କିଛି ବଡ଼ କଥା ନୁହଁ ମୁଁ କହୁଛି ମୋ ପୁଅର ତ ମଣିଷ ଭାଇ ନଥିବ ମୋ ବା ଠିକ ଅଛି ଠିକ ଅଛି ମୋ ବା ଠିକ ଅଛି ମୋ ବା ଚଲାନି ମୋ ବା ଠିକ ଅଛି ମୋ ବା যদি মো বা ঠিক কইছি ଏବେ କହ ମୋ ଭାଇ ପେଟରେ ଯୋଉ ଛୁରୀ ପଶିଛି ସେ ଛୁରୀ ଧରିଥିବା ତୁ ଲୋକଟା ତୁ ଏ କଥା ମିଛ ନା ସତ ଏ ଭିଡିଓରେ ଯାହା ସବୁ ଦେଖାଯାଉଛି ସେ ସବୁ ସତ ନା ମିଛ ପୂର୍ଣ୍ଣ ସତ ଆରେ ମୁଁ ସତ କହୁଛି ବା ଏ ଭିଡ଼ିଓଟା ସତ ହେଲେ ବାବୁ ଆପଣଙ୍କ ବାହାର ହତ ନେ ତୁ আমি জানি মা মতে রাখছি এ ওনাটা কালে ମୋ ଭାଇକୁ ମାରି ଦେଇକି ବର ନିଶ୍ଚୟ ଆପଣ କିଛି ରାଗ ଦିଲଉଚି ମୋ ଭାଇକୁ ମାରି ଶେଷରେ ମତେ ମାରିଦେବା ପାଇଁ ଝିଅଟାକୁ ମୋ ପାଖରେ ଲଗେଇ ଦେଇଛି ଆମେ ଏ ଝିଅ କିଏ ଇଏ ସେଇ ଝିଅ ମୋର ଝିଅ ମୋ ଘରେ ପଶି ମୋ ଆଖି ସାମ୍ନାରେ ମୋ ସ୍ୱାମୀକୁ ଦେହ ଧରା କରି ମୋର ମୁହଁ ଦେଖ ତମ କଥା ମୁଁ ନିଶ୍ଚୟ ବୁଝିବି ଆଗ ଏଇଟାକୁ ମାରିବି ମୋର ଗଲା ମୋ ମୁଁ ଆଜି ତ ଦେହରେ ପେଟ୍ରୋଲ ପକେଇ ଲଗେଇ
어떡하네? 무슨 방송을 가지고 와버리고 말이 이상해. मानो मते विश्वास करो अरे वो तो भूख मारेगी मते विश्वास करो मते अरे अनंत काहे तू अपने और को तो सब चौड़ा ऊपर को नहीं सोच अरे कितने एमती सही बोले जानी पर न बापनी ये अनंता जन्म पूरा कान्नी बापा कितने अब कांदी बुरी अनंत जेते दिन पर्यंत याके लुहथिब सेते दिन पर्यंत जो दिन पर्यंत ये अनंतार जुई जଳି नथिब ए अनंत तू ओडिसा आजोडे पत्थर मनुष्य नह दुख যন্ত্রণা হাড় মাংস ଆଉ ଲୁହର ରକ୍ତ ସତ କହୁଛି ବାପୁ ଭାଇ ଏ ମୁଣ୍ଡ ଉପରେ ଛାତ ନାହିଁ ଖରା ଶୋଇବ ବର୍ଷା କରିବ ଆଉ ବଜ୍ର ପଡ଼ିଲେ ବି ସହିବ ମୁଁ ଠିକ ଜାଣିଛି ତୁ ଅନୁର ସ୍ୱାମୀ କି ମାରିନୁ ଭାଇ କି ସ୍ୱାମୀ ମାରିନୁ ଅନୁର ଭାଇ କି ମାରିଛି ଅନୁର ସ୍ୱାମୀ मोहनटा मरिଯିବ ଅପସ୍ଥା କରିବ ନା ମୁଁ ଆଜି ସବୁ ସତ କଥା କହିବି କାହିଁ କଥା ଶୁଣିବିନି ଏ ଅଲିଭର ଆଜି କାହିଁ କଥା ଶୁଣିବନି କାହିଁକି କହିବି କ'ଣ ପାଇଁ କହିବିନି ତମେ କ'ଣ ଜାଣିପାରୁନ ବାବୁ ମୋ ଭଉଣୀକି ମୁଁ କେତେ ଭଲ ପାଏ ଆଉ ମୋ ଭଉଣୀ ତା ସ୍ୱାମୀକି ବି ବହୁତ ଭଲ ପାଏ ଯେତେବେଳେ ସିଏ ଜାଣିବ ତା ସ୍ୱାମୀ ତା ଭାଇକି ମାରି ଦେଇଛି ସେଟା ମରିଯିବ ଆତ୍ମହତ୍ୟା କରିଦେବ ସମସ୍ତଙ୍କ କଥା ଚିନ୍ତା କରୁଛ ତୋର ଟିକେ ତ ନିଜ କଥା ନ ଚିନ୍ତା କର ଚିନ୍ତା କରିବି ଏ ଅନନ୍ତା ପୁରା କାନ୍ଦିବା ପାଇଁ ଜନ୍ମ ହେଇଛି କେତେ ଆଉ କାନ୍ଦେ ମୋରେ ପର୍ଯ୍ୟନ୍ତ ଏ ଅନନ୍ତଟା ମରିଯାଇନି ସେ ପର୍ଯ୍ୟନ୍ତ ସେ କାନ୍ଦିବ ବାବୁ କାନ୍ଦିବ ଠିକ ଅଛି ଏମିତି ଦେବତା ହେଇ ଏ କଥା ପାଖରେ ରହ କିନ୍ତୁ ଆଖିରେ ଲୁହ ତ ଦୁଃଖ କଷ୍ଟ ମୁଁ ସହିପାରିବି ମୁଁ ଏ ସହର ଛାଡ଼ି ବସିବି ବହୁତ ଦିନକୁ ଯାଏ କିନ୍ତୁ କାହିଁକି ବାବୁଣି ତମ ସ୍ୱାମୀ ପୁରା ଭଲ ହେଇଗଲେ ଆଉ ଅସୁବିଧା କ'ଣ ଯେ ଅସୁବିଧାଟା ଏଇଆ ଯେ ମୁଁ ମା ହବାକୁ ଯାଉଛି ଗର୍ଭରେ ବଢୁଥିବା ସନ୍ତାନ ମୋ ସ୍ୱାମୀଙ୍କର ନୁହଁ ମାନେ ଜାଣିଛି କି ବାବୁଣି ହଉ ଜୀବନରେ ମୋ ମୁହଁ ତମକୁ ମୁଁ କେବେ ଦେଖେଇବି ଚାଲିଛି ବାବୁଣି ବହୁତ ଦୂରକୁ ଚାଲିଯିବି ବହୁତ ଦୂରକୁ ଚାଲିଯିବି ଆରେ ଚାଲେ